ନମସ୍କାର, ଆର୍ଜିଡିଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାର ଲାଇଫଲାଇନ୍ କୁହାଯାଉଥିବା ଓଭରବ୍ରିଜ୍ର ମରାମତି କାମ ଆରମ୍ଭ ହେବ। କାମ ଆରମ୍ଭ ହେବା ପୂର୍ବରୁ ଓଭରବ୍ରିଜ୍ର ଉଭୟ ପାର୍ଶ୍ୱରେ ଗଢ଼ି ଉଠିଥିବା ଅସ୍ଥାୟୀ ଦୋକାନକୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ପୌର ପରିଷଦ ତରଫରୁ ଆରମ୍ଭ ହୋଇଯାଇଥିଲା। ପୌର ପରିଷଦ ତରଫରୁ ନିର୍ଦ୍ଧାରଣ କରାଯାଇଥିବା ସ୍ଥାନ ଆର୍ଏମ୍ସି ୟାର୍ଡ, ଅବକାରୀ ବିଭାଗ କାର୍ଯ୍ୟାଳୟ, ରାମକୃଷ୍ଣ ନଗର, କସ୍ତୁରୀ ନଗରସ୍ଥିତ ଦୈନିକ ବଜାରରେ ପରିବା ବ୍ୟବସାୟୀଙ୍କୁ ସ୍ଥାନ ପ୍ରଦାନ କରାଯାଇଥିଲା। କିନ୍ତୁ ସେହି ସ୍ଥାନଗୁଡ଼ିକରେ ପରିବା ବ୍ୟବସାୟୀମାନେ ପରିବା ବିକ୍ରି କରିବା ପାଇଁ ଅନିଚ୍ଛା ପ୍ରକାଶ କରି ସହରର ବିଭିନ୍ନ ସ୍ଥାନରେ ଗଳିକନ୍ଦିରେ ପୁଣି ଥରେ ପରିବା ବିକ୍ରି କରିବା ଆରମ୍ଭ କରିଥିଲେ, ଯଦ୍ୱାରା ସହରରେ ଟ୍ରାଫିକ୍ ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ଉଚ୍ଛେଦ କରିବାର କିଛି ଦିନ ପରେ ପୁଣି ଥରେ ପରିବା ବ୍ୟବସାୟୀମାନେ ଓଭରବ୍ରିଜ୍ର ଉଭୟ ପାର୍ଶ୍ୱରେ ପରିବା ବିକ୍ରି ଆରମ୍ଭ କରିଥିଲେ। ଏହିପରି ଅବ୍ୟବସ୍ଥାକୁ ଦେଖି ପୌର ପରିଷଦ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପୌର ପରିଷଦ ତରଫରୁ ଚିହ୍ନଟ କରାଯାଇଥିବା ସ୍ଥାନଗୁଡ଼ିକରେ ଦୈନିକ ବଜାର ଆରମ୍ଭ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ଏଥିସହିତ ଫ୍ଲାଏଓଭର ବ୍ରିଜ୍ ତଳେ ଦୋକାନ ବଜାର ଓ ବ୍ୟବସାୟୀଙ୍କର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବର୍ତ୍ତମାନ ପୌର ପରିଷଦ ତରଫରୁ ପରିବା ବ୍ୟବସାୟୀଙ୍କୁ ଚିହ୍ନଟ କରାଯାଇଥିବା ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପୌର ପରିଷଦ ତରଫରୁ ଚିହ୍ନଟ କରାଯାଇଥିବା ସ୍ଥାନଗୁଡ଼ିକ ହେଲା ଅବକାରୀ ବିଭାଗ କାର୍ଯ୍ୟାଳୟ ନିକଟସ୍ଥ ରାମକୃଷ୍ଣ ନଗର ଏବଂ ଦୈନିକ ବଜାର, କସ୍ତୁରୀ ନଗର 6 ନମ୍ବର ଗଳି। ରାୟଗଡ଼ା ସହର ଉନ୍ନତି ତଥା ନିରାପଦ ଗମନାଗମନ ବ୍ୟବସ୍ଥା ପାଇଁ ସମସ୍ତ ଜନସାଧାରଣ ତଥା ବ୍ୟବସାୟୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କୁଲାଦୀପ କୁମାର ସହରବାସୀଙ୍କୁ ନିବେଦନ କରିଛନ୍ତି।